ସାଙ୍ଗମାନେ ଚାଲ ଆଜି ଶିଖିବା ଓଡ଼ିଆରେ ସଂଖ୍ୟା ଗଣତି 1 ରୁ 20। 1 2 3 4 5 6 7 8 9 10 11 12 13 14 15 16 17 18 19 20। ପୁଣି ଥରେ 1 2 3 4 5 6 7 8 9 10 11 12 13 14 15 16 17 18 19 20। ଧନ୍ୟବାଦ। ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।